ପାଣିରେ ପଡ଼ିଲା 2 ଲକ୍ଷ ଟଙ୍କା। ପୋଖରୀ ପୋତିବା ନାଁରେ 2 ଲକ୍ଷ ଚଳୁ। ଟଙ୍କା ଚଳୁ କଲେ ସରପଞ୍ଚଙ୍କ ସ୍ୱାମୀ, ମେସିନରେ କାମ କରି ଖାଇଗଲେ ହିତାଧିକାରୀଙ୍କ ଟଙ୍କା। ଏଭଳି ସାଂଘାତିକ ଅଭିଯୋଗ ଆସିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରୁ। ବାମ ହାତ ଡାଣ ହାତ କରି ଲୋକଙ୍କ ଟଙ୍କା ହରିଲୁଟ। 2019-20 ମସିହାରେ ବ୍ରହ୍ମଗିରି ଡିମିରିସେଣା ପଞ୍ଚାୟତର ବାଲୁଙ୍କେଶ୍ୱର ବିଦ୍ୟାପୀଠ ପରିସରରେ ଥିବା ପୋଖରୀ ପୋତିବାକୁ 2 ଲକ୍ଷ ଟଙ୍କା ମଞ୍ଜୁରି ମିଳିଥିଲା, କିନ୍ତୁ କେବଳ ଫଳକ ଲଗାଇ କାମ ସାରିଦେଲେ ବିଭାଗୀୟ ଅଧିକାରୀ। ମୋ ପଛରେ ଯେଉଁ ଏରିଆ ଅଛି, ଆପଣ ଫଳକ ଦେଖାଯାଉଥିବେ, ଏ ଫଳକ 2 ଲକ୍ଷ ଟଙ୍କାର ଏନ୍ଆର୍ଜିଏସ୍ କାମ ପାଇଁ ଏ ମାଟି ପଡ଼ିବା ପାଇଁ ଆସିଥିଲା, ଏବଂ ସେଠି ମାଟି ପକାଇବା ପାଇଁ ଯେତେବେଳେ ଇଏ ଏନ୍ଆର୍ଜିଏସ୍ କାମର ନିୟମ ହେଉଛି କି ମୁଣ୍ଡରେ ବୋହିକିରି ଆପଣ କାମ କୁଦାଳରେ କାମ କରିବେ, ଏଠି ଟ୍ରାକ୍ଟର ଲଗିଆ ଯାଇକିରି 20-30 ଷ୍ଟ୍ରିପ୍ ମାଟି ଆସିକି ପକାଇ ଗଲା, ଏବଂ 20-30 ଷ୍ଟ୍ରିପ୍ ମାଟି ପକାଇ ଯାଇକି ତାକୁ 2 ଲକ୍ଷ ଟଙ୍କାର ବିଲ୍ କରାଯାଇଛି। ଏହି ଦୁର୍ନୀତିରେ ସମ୍ପୂର୍ଣ୍ଣ ଭାବରେ ଆମେ ସିଧାସଳଖ କହିବୁ, ଡିମିରିସେଣା ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି ତାଙ୍କ ସ୍ୱାମୀ ଦେବାଶିଷ ପଟ୍ଟନାୟକଙ୍କ ନାଁରେ ପଇସା ମଧ୍ୟ ଆସିଛି, ଏବଂ ନିଜେ ସରପଞ୍ଚ ମଧ୍ୟ ଏ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ଏବଂ ଏଥିରେ ପଞ୍ଚାୟତର ଯିଏ ଏନ୍ଆର୍ଜିଏସ୍ କାମର ମୁଖ୍ୟ ଅଛନ୍ତି, ଜିଆର୍ଏସ୍ ମଧ୍ୟ ଅଛନ୍ତି ସମ୍ପୃକ୍ତ ଅଛନ୍ତି, ଏବଂ ଜେଇ ମଧ୍ୟ ଅଛନ୍ତି, ଭିଏଲ୍ଡବ୍ଲ୍ୟୁ ମଧ୍ୟ ଅଛନ୍ତି, ଏବଂ ଏନ୍ଆର୍ଜିଏସ୍ ଡିପା କାମର ସମସ୍ତ ବିଭାଗୀୟ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯାହାକି ପୁରାପୁରି ଭାବରେ ଆପଣ ଦେଖୁଥିବେ ଗୋଟେ 30 ଷ୍ଟ୍ରିପ୍ ମାଟି ଆଣି ମେସିନ୍ରେ ମାଟି ପକାଇ ଟ୍ରାକ୍ଟରରେ ମାଟି ପକାଇ ସିଧାସଳଖ ହଡ଼ପ କରୁଛନ୍ତି। ମହା ଦୁର୍ନୀତିର କାର୍ପେଟଦାର ସରପଞ୍ଚଙ୍କ ସ୍ୱାମୀ ପୋଖରୀ ପୋତିବା ନାଁରେ ମିଳିମିଶି ଖାଇଗଲେ ଟଙ୍କା, ମେସିନରେ କାମ କରି ଅର୍ଥ ଚଳୁ। ଏହି ମହା ଦୁର୍ନୀତି ପଛରେ ବିଭାଗୀୟ ଅଧିକାରୀ, ଠିକାଦାର, ଜିଆର୍ଏସ୍ ଓ ଭିଏଲ୍ଡବ୍ଲ୍ୟୁଙ୍କ ହାତ ଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସାଧାରଣରେ ଦାବି ହେଉଛି। ଏଠି 20-30 ଷ୍ଟ୍ରିପ୍ ମାଟି ପଡ଼ିଛି, ଟ୍ରାକ୍ଟରରେ ମାଟି ପଡ଼ିଛି, କୌଣସି ଲୋକ ଆସିନାହାନ୍ତି ଏଠି କାମ କରିବାକୁ। ଏଠି ଯେଉଁ ଆମର ଜିଆର୍ଏସ୍, ଭିଏଲ୍ଡବ୍ଲ୍ୟୁ, ସରପଞ୍ଚ, ଏ ଯେଉଁ ସରକାରୀ କଳ, ଏଥିରେ ସମ୍ପୂର୍ଣ୍ଣ ରୂପେ ମାନେ ଦୁର୍ନୀତିର ଗ୍ରନ୍ଥାଗାର ଏଇମାନେ ହିଁ କରିଛନ୍ତି, କାହାକୁ କହିବୁ। ବର୍ତ୍ତମାନ ଆମେ CBI ତଦନ୍ତ ଦାବି କରୁଛୁ, ଏଠି ଭିଜିଲାନ୍ସ ଦାବି କରୁଛୁ ଏଠି। ମହାମାରୀରେ ଲୋକଙ୍କୁ ମନରେଗା ଯୋଜନାରେ ଅଧିକରୁ ଅଧିକ କାମ ଯୋଗାଇ ଦେବାକୁ ସରକାର ଯୋଜନା କରୁଛନ୍ତି, ମାତ୍ର ଏଭଳି ଦୁର୍ନୀତିଖୋର ଅଧିକାରୀଙ୍କ ଯୋଗୁଁ ହିତାଧିକାରୀ ଉପକୃତ ହୋଇପାରୁନାହାନ୍ତି। ଅନ୍ୟପଟେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ପୋଖରୀ ପୋତିବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ, ଲକ୍ଷ ଲକ୍ଷ ଟଙ୍କା ଖାଇଗଲେ ସରପଞ୍ଚଙ୍କ ସ୍ୱାମୀ ଏବଂ ଜିଆର୍ଏସ୍, ଭିଏଲ୍ଡବ୍ଲ୍ୟୁ, ଏନ୍ଆର୍ଜିଏସ୍ ବିଭାଗୀୟ ଅଧିକାରୀ ବାଜେଇ ଏ ଦସ୍ତାବିଜ ଲାଗିଛି ଅଗ୍ରସାତରେ। 2 ଲକ୍ଷ ଟଙ୍କାରେ ବାଲୁଙ୍କେଶ୍ୱର ବିଦ୍ୟାପୀଠରେ ଖେଳ ପଡ଼ିଆର ଉନ୍ନତିକରଣ ଅଥବା ପୋଖରୀ ପୋତିବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟବହାର କରାଯାଇଥିଲା 2 ଲକ୍ଷ ଟଙ୍କା, କିନ୍ତୁ 4 ମାସ ତଳେ 2 ଲକ୍ଷ ଟଙ୍କାର ମାଟି ପୋତିଥିବା ଦର୍ଶାଇ ଏବେ ବିଲ୍ ହଡ଼ପ କରି ଖାଇଲେ ସମସ୍ତେ, ଯାହାକୁ ନେଇକି ଏବେ ସାଧାରଣରେ ବଡ଼ ପ୍ରଶ୍ନ। ତେବେ ଆଗାମୀ ଦିନ ଦେଖିବାକୁ ହେଲା ଏ ଘଟଣା ପଛରେ ସମ୍ପୃକ୍ତ ଥିବା ଅଧିକାରୀ ବା ଜନପ୍ରତିନିଧିଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।